ଆଜ୍ଞା ହଁ ହଁ କୁହନ୍ତୁ। ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ ନମ୍ବର ରଖିଥିଲି ଆପଣଙ୍କର। ହୁଁ ସେ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ହୁଁ ତାଙ୍କର ପରୀକ୍ଷା ଆରମ୍ଭ। ହୁଁ କଣ କିଛି ଟିକେ ସାହାଯ୍ୟ କରିହବ? ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ ଆପଣ ମାନଙ୍କ ଭିତରେ। ଆଜ୍ଞା ଆପଣ ମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି ଯୋଗାଯୋଗ କରନ୍ତୁ ଆପଣଙ୍କର ନିମାପଡା ସେଣ୍ଟର ତ? ହଁ ଆପଣଙ୍କ ସ୍କୁଲରେ ପଢିବ ପରା। ନାଇଁ ମୁଁ ବୁଝିଲି ଯେ ନିମାପଡା ତ? ଆଜ୍ଞା ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ। ଆଜ୍ଞା ହଁ ସେ ସାର୍ ସେ ମତେ କହିଲେ ସାର୍ ଙ୍କୁ ପଚାର ସାର୍ କଣ କହିବେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ହଁ ଆଉ ଯଦି କହିବ ସାର୍ ଇଆଡିକି ଇଆଡିକି ଆସନ୍ତୁ ଆଜ୍ଞା। ସାର୍ଙ୍କୁ ମୋ ନମ୍ବର ସାର୍ଙ୍କୁ ଦବ ସାର୍ ମୋ ସାଙ୍ଗେ କଥା ହେବେ ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ। ନାଇଁ ମୁଁ କହିବା କଥା ଆପଣ ମାନଙ୍କ ଭିତରେ କିଛି ପିଲା ଅଛନ୍ତି ଆମେ ଜଣେଇକିଆ ତ ଏମିତି ହଉନି ଆଜ୍ଞା ବସନ୍ତୁ। ଆଜ୍ଞା ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି ଆପଣ କଲ୍ କରିକି ତାଙ୍କର ଭିତରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ମାନଙ୍କ ଭିତରେ ଯୋଉ ପିଲା ପରୀକ୍ଷା ଦେବେ ଯିଏ ଦଉଛନ୍ତି ଆପଣ ମୋ କଥାଟାକୁ ଆପଣ ଏଇଟା ଫୋନ ଆଜ୍ଞା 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 ତେଣୁ ନାଇଁ ସାର୍ ଆପଣ ଏଇଟା ମୋର ଛୋଟ ଆପଣ ଫୋନ ମାନଙ୍କ ଏଇଟା ନାଇଁ ନାଇଁ ଶୁଣନ୍ତୁ ଆପଣ ମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ ମତେ ନୁହେଁ। ସାର୍ ସେମାନେ କିଛି କଣ୍ଟାକ୍ଟ କରିକି କାମ ଦାମ କଣ କରିକି ଯାଇଛନ୍ତି। ଆଜ୍ଞା ହଁ ତାଙ୍କୁ କୁହନ୍ତୁ। ହଁ ହଉ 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 ଠିକ ସାର୍। ଅଛି।